ବାତ୍ୟା ପରେ ଆକାଶ ଛୁଆଁ ପନିପରିବା ଦର, ଯେଉଁ ପରିବାକୁ ଛୁଇଁବ ତାହା ଚାଳିଶ ଉପରେ। ଏପରି ସ୍ଥଳେ ପନିପରିବାର ହୁ ଦର ବୃଦ୍ଧିକୁ ନେଇ ବ୍ରହ୍ମପୁରରେ ଦେଖାଦେଇଛି ଅସନ୍ତୋଷ। ସେପଟେ ପନିପରିବା ଦର ଯୋଗୁଁ ବ୍ୟବସାୟ ମଧ୍ୟ ଭଲ ହେଉନଥିବା କହିଛନ୍ତି ବ୍ୟବସାୟୀ। ବାତ୍ୟା ଫୋନି ପରେ ବ୍ରହ୍ମପୁରରେ ପରିବା ଦର ଆକାଶ ଛୁଆଁ, ଯେଉଁ ପରିବାକୁ ଛୁଇଁବ ତାହା ଚାଳିଶ ଉପରେ। କାରଣ ବାତ୍ୟା ପରେ ବ୍ରହ୍ମପୁର ସହରକୁ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଆସୁଥିବା ପନିପରିବା ଆଉ ଆସୁନାହିଁ। ଏହାଛଡ଼ା ଯେତେ ପରିମାଣର ପରିବା ରାଜ୍ୟକୁ ଆସୁଛି ତାହା ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଚାଲିଯାଉଛି। ତେଣୁ ବ୍ରହ୍ମପୁର ସହରରେ ଏବେ ପନିପରିବା ଦରର ଭାଉ କହିଲେ ନ ସରେ। ଟମାଟୋ କିଲୋ ପିଛା 45, ବାଇଗଣ 55, କଟକି ପୋଟଳ 60, ଫୁଲକୋବି 50, ଏଭଳି ସମସ୍ତ ପନିପରିବାର ଦର 40-50 ଟଙ୍କା ଉପରେ ରହିଛି। ତେଣୁ ବଜାରକୁ ଆସୁଥିବା ଖାଉଟି ଅଳ୍ପ ପରିମାଣର ପନିପରିବା କିଣିବାକୁ ବାଧ୍ୟ ହେଉଛନ୍ତି। ବହୁତ ରେଟ୍ ଅଛି, 100 ଟଙ୍କାରେ ଆଣିଲେ ବି ବେଗ ଭର୍ତ୍ତି ହେଉନି। ଆଉ ବାଇଗଣ ତ ବହୁତ ରେଟ୍ ଅଛି, 30-36 ଟଙ୍କା ଏମିତି ରହୁଛି। ଆଉ ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନି। ସବୁ ପରିବା ଦର ବଢ଼ିଯାଇଛି, ଟମାଟୋ ସବୁ ବଢ଼ିଯାଇଛି, କଟିକି 60-70 ଟଙ୍କା ଅଛି, ଆଉ ବିନ୍ସ ବି 70 ଟଙ୍କା ଅଛି। କିଣିବାକୁ ମନ ହେଉନି, ଡର ଲାଗୁଛି। ଧାରଣା ହେଉଛି ବ୍ୟାଗ 500-600 ଟଙ୍କାରେ ବି ଭର୍ତ୍ତି ହେବନି। ପ୍ରତ୍ୟେକ ପରିବାର ରେଟ୍ ବଢ଼ିଯାଇଛି, ଟମାଟୋ ତ ଦର ଅତି ଉଚ୍ଚରେ ଅଛି। ଟମାଟୋ ଆମେ କିଛି ଦିନ ହେଲା ଟମାଟୋ ଆମେ ଘରକୁ ନେଇନୁ, ପ୍ରାୟ ମାସେ ହେବ ଟମାଟୋ ଘରକୁ ଆମେ କିଣିକି ନେଇପାରୁନୁ, କାହିଁକିନା ରେଟ୍ ବହୁତ ବଢ଼ିଯାଇଛି। ବ୍ରହ୍ମପୁର ବଡ଼ ବଜାର ପନିପରିବା ମାର୍କେଟକୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲର ପନିପରିବା ଆସିଥାଏ, କିନ୍ତୁ ବାତ୍ୟା ପରେ ଆବଶ୍ୟକ ପରିମାଣର ପନିପରିବା ଆସୁନାହିଁ, ଯାହାଫଳରେ ପନିପରିବାର ଦର ମଧ୍ୟ ବୃଦ୍ଧି ପାଇଛି। ଏହାଛଡ଼ା ଯେଉଁମାନେ ପନିପରିବାକୁ ନେଇ କଳାବଜାରୀ କରୁଛନ୍ତି ସେମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ। ପନିପରିବା ଦର ବୋଲେ କ'ଣ ବୋଲେ ବର୍ତ୍ତମାନ ସବୁ ବନ୍ୟା ଫନ୍ୟା ହେଇଯାଉଛି, ସିଆଡ଼େ କିଛି ମାଲ ଆସୁନି ବୁଝିଲେ, ସବୁ ରେଟ୍ ହେଇଯାଇଛି। ଦର ନା ଏବେ ହେଇଯିବ ପ୍ରାୟ 15-20 ଦିନ ରେଟ୍ ଅଛି, ଆଉ ରହିବ ମାଲ ନାହିଁ ନା। ଏବେ ତ ଆଉ ଥରେ ଏବେ ପବନ ବର୍ଷା ହେଲା ନା, ଆଉ ମାଲ ଏବେ ଆହୁରି ଆସୁନି, ଏବେ କୁଆପଥର ମାଡ଼ ହେଇଯାଇଛି। ଏବେ ସେଠି ମାନ୍ଦା ଆଗା, କାହିଁକି ପନିପରିବା ରେଟ୍ ଅଧିକ ହେଲା, ଲୋକ ନେବାଟା ଟିକେ ଅମଙ୍ଗ ହେଉଛନ୍ତି। ମାସୁମ ଆସିଲା ପରେ ଜୁଲାଇ ମାସ ଆଡ଼କୁ ପରିବାପତ୍ର ଦରଦାମ ଆସ୍ତେ ଆସ୍ତେ କମି କମି ଯିବ। ଆମେ ପ୍ରତିଦିନ ତ ବଜାର ଉପରେ ତୀକ୍ଷ୍ଣ ନଜର ରଖିଛୁ, ଆଉ ସେମିତି କିଛି ମାନେ ଅବନର୍ମାଲ ସିଚୁଏସନ୍ ସୃଷ୍ଟି ହେଲେ ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ଯାହା କାର୍ଯ୍ୟକ୍ରମ ନିଆଯାଇପାରିବ। ଫୋନି ବାତ୍ୟାରେ ବ୍ରହ୍ମପୁର ବାସିନ୍ଦା ବିଶେଷ ପ୍ରଭାବିତ ହୋଇନଥିଲେ ମଧ୍ୟ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଏପରି ସ୍ଥଳେ କେବେ ଏହି ପନିପରିବା ଦର ହ୍ରାସ ହେବ ତାହାକୁ ଚାହି ବସିଛନ୍ତି ଗ୍ରାହକ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18, ଓଡ଼ିଆ।